ମାଡ଼ି ଆସୁଛି ବାତ୍ୟା ୟସ୍ ଏହାର ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ କ୍ଷୟକ୍ଷତି ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ତତ୍ପର ରହିଛି। ଗ୍ରାମାଞ୍ଚଳରେ କଚ୍ଚା ଘର ଏବଂ ଝାଟିମାଟି ଘରେ ରହୁଥିବା ବ୍ୟକ୍ତିଙ୍କୁ ସରକାରଙ୍କ ତରଫରୁ ଉଦ୍ଧାର କରି ସେମାନଙ୍କୁ ଆଣି ଥିବା ଗାଁରେ ସ୍କୁଲ ଘର କିମ୍ବା ଅନ୍ୟାନ୍ୟ ଗୃହରେ ରଖିଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଖଇରା ବ୍ଲକ କୁପାରୀ ପଞ୍ଚାୟତ ଅଧୀନ ଚୁନଟି ଗ୍ରାମରେ। ଏଠି କିଛି ଗ୍ରାମବାସୀମାନେ ଏଠି ଆସି ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରିବା ସେ ଏଇ ବାତ୍ୟା ନେଇ କେତେ ଭୟଭୀତ ଅଛନ୍ତି ଆଉ କ'ଣ କହୁଛନ୍ତି, କେମିତି କ'ଣ ରହିଛନ୍ତି। ଆଜ୍ଞା, ଏଇ ଯେଉଁ ବାତ୍ୟା ଆସୁଛି ଆପଣ କେତେ ଭୟଭୀତ ଅଛନ୍ତି, ଆଜି ଏଠି ଯେଉଁ ରହିଛନ୍ତି ଆଉ କ'ଣ ପାଇଁ ରହିଛନ୍ତି, କ'ଣ କାରଣ? ଆମେ ଜାଣିଥିବା ଯେଉଁ ବାତ୍ୟା ପାଇଁ ଯେଉଁ ପ୍ରବଳ ପବନ ମାଡ଼ି ଆସୁଛି, ଯାହାଫଳରେ କି ଆମେ ଗୁରୁ ଛାଡ଼ି ଯେଉଁ ଆସିଯିବା ପାଇଁ ବହୁତ ଚେଷ୍ଟା କରୁଛୁ ଇଏ କରିବା ପାଇଁ। ତା'ପରେ ଦୁଇରେ ଆମେ କେମିତି ଛୁଆପିଲା ନେଇ ରହିମୁ ଏ ଜାଗା ଉପରେ, ଆମେ ସେଇଥିପାଇଁ ଏ ଜାଗା ଉପରକୁ ଆମେ ଆସି ପହଞ୍ଚିଛୁ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଲେଣି ନା ଆପଣ ମନ ନିଜ ଇଚ୍ଛାରେ ଏଠିକି ଆସୁଛନ୍ତି? କେହି ଆସି ପହଞ୍ଚି ନାହାନ୍ତି, ଆମେ ନିଜ ଇଚ୍ଛାରେ ଆସି ଏଠି ପହଞ୍ଚିଛୁ, କିନ୍ତୁ କହିକି ଯାଇଥିଲେ କିନ୍ତୁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହାନ୍ତି, କେହି ଦେଖା ଦେଉନାହାନ୍ତି। କେତେ ଲୋକ ଏଠି ଅଛନ୍ତି ଏବେ ସୁଦ୍ଧା, ଆଉ ଖାଇବା ପିଇବା କଲେଣି ନା କିଛି ସେମିତି କିଛି ବ୍ୟବସ୍ଥା ହେଇନି? କୌଣସି କିଛି ଖାଇବା ପିଇବା ବ୍ୟବସ୍ଥା କୌଣସି କିଛି ହେଇନାହିଁ ଏପର୍ଯ୍ୟନ୍ତ। ଯାହା କହୁଥିଲେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ, କିନ୍ତୁ ସେ ତାଙ୍କ ସୁଇଚ୍ଛାରେ ସେ ଭୟଭୀତ ହୋଇ ଆସିକି ଏଠାରେ ଅଛନ୍ତି। ଆମ ପାଖରେ ଅନ୍ୟ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଇଏସ୍ ବାତ୍ୟାକୁ ନେଇ। ଆଜ୍ଞା, ଏ ଯେଉଁ ଇଏସ୍ ବାତ୍ୟା ଆସୁଛି ଆଉ ସୂଚନା ରହିଛି କି ବାଲେଶ୍ୱର ଜିଲ୍ଲା କ୍ଷୟକ୍ଷତି ହେବାର ଅଛି, ଆଉ ଆପଣ ଏଠାରେ ଆସି ଯେଉଁ ରହିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଆସି ଏଠାରେ ରହିଛନ୍ତି? ଏଠି ରହିବାର କାରଣ ହେଲା, ଆଉ ଯେଉଁ ନ୍ୟୁଜ୍ରେ ସମସ୍ତେ ଶୁଣିତ ଭୟଭୀତ କରିଛନ୍ତି ଯେ 160-180 କିଲୋମିଟର ପବନ ହେବ, ଯେହେତୁ ଘର ଦ୍ୱାରା ଭାଙ୍ଗିଦେବ, ଆମ ସବୁ ଚାଳ ଘର, ତେଣୁ ଆମେ ଗୋଟେ ଭୟଭୀତ ଅବସ୍ଥାରେ ଏଠି ଗ୍ରାମବାସୀ ସବୁ ଉପସ୍ଥିତ ଅଛୁ। ସ୍ଥାନୀୟ ସରପଞ୍ଚ ଆସିବି କହିଥିଲେ ଯେ ଆମେ କିଛି ଖାଇବା ବ୍ୟବସ୍ଥା କରିମୁ, ବା ଆମର ଅଙ୍ଗନବାଡ଼ି ଦିଦି ଯିଏ ଲିଷ୍ଟ କରି ନେଇଯାଇଛନ୍ତି ଖାଇବା ଆଣିଦେବା ପାଇଁ, ସେ କିଛି ଏପର୍ଯ୍ୟନ୍ତ ଆମ ପହଞ୍ଚି ନାହିଁ, ଯେହେତୁ ଗୋଟେ ଭୟଭୀତର ବାତାବରଣ ଅଛି ସେଥିପାଇଁ ଆସି ସମସ୍ତେ ଆଶ୍ରୟ ନେଇଛୁ। ଆଉ ଆପଣ ନିଜ ଇଚ୍ଛାରେ ଆସିଥିଲେ ନା ଆପଣଙ୍କୁ ପ୍ରଶାସନିକ ଅଧିକାରୀମାନେ ଆଣିଛନ୍ତି, ଆଉ କ'ଣ ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇଛି ଏପର୍ଯ୍ୟନ୍ତ? ନା, ଆମେ ନିଜ ଇଚ୍ଛା ଅନୁସାରେ ଆସୁଛୁ, ଆମକୁ କେହି ଏଠି ଆଣିନାହାନ୍ତି, ଆଉ ତ ବର୍ତ୍ତମାନ ପବନର ତ ଗତି ସ୍ଥିର ରହିଛି, କେତେବେଳେ ବି ବଢ଼ୁଛି କେତେବେଳେ କମୁଛି, ଯେତେବେଳେ ଭୟ ଲାଗିବ ସପରିବାର ସବୁ ଆସି ରହିବା ପାଇଁ ଚେଷ୍ଟା କରୁଛୁ, ଆମକୁ କେହି ଆଣିନାହାନ୍ତି, ଆମେ ନିଜ ଇଚ୍ଛାରେ ଆସୁଛୁ। ସରପଞ୍ଚ ଯେଉଁ ଆସିଥିଲେ କ'ଣ କହିଲେ ଆପଣଙ୍କୁ? ସିଏ ଅଙ୍ଗନବାଡ଼ି ଦିଦି କହିଲେ ଯେ ଲିଷ୍ଟ କରିଦିଅ, ଯାହାର ଯାହାର ଚାଳ ଘର ଅଛି, କିଛି ଖାଦ୍ୟ ଯୋଗାଣ କରାଯାଇଯିବ। ଏହାକୁ ସେ ତ ପଳାଇଗଲେଣି, 11ଟାଠୁ 12ଟା ପର୍ଯ୍ୟନ୍ତ ପଳାଇଲେଣି, ଏପର୍ଯ୍ୟନ୍ତ ଆଉ କିଏ କିଛି ଆସିନାହାନ୍ତି, କିଏ କିଛି ଦେଇନାହାନ୍ତି। ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଆପଣମାନେ ଭୟଭୀତ ହୋଇ ଏଠାରେ ଆସି ରହିଛନ୍ତି, ଆଉ କେମିତି ଏ ବାତ୍ୟାକୁ ସାମ୍ନା କରିବେ ଆପଣ ଭାବୁଛନ୍ତି? ବାତ୍ୟା ତ ବର୍ତ୍ତମାନ ପାଇଁ ତ କାଲି ତ ଲ୍ୟାଣ୍ଡଫୋନ୍ କହିଲୁ, ଆଜି ରାତି ସୁଦ୍ଧା ବଢ଼ିବାର ଆଶଙ୍କା ଅଛି, ଆଉ ଯାହା ମାନେ ବର୍ତ୍ତମାନ ପରିସ୍ଥିତି ଯାହା ହେବ, ସମୁଦ୍ରକୂଳକୁ ତ ବେଶୀ ଭୟ, ଆମର ତ ତା ପ୍ରଭାବର ଯାହା ପଡ଼ିବ ଭୟ ଲାଗିବ, ଯେ ଅବସ୍ଥା ଦେଖି ବ୍ୟବସ୍ଥା କରିତେ ପଡ଼ିବ, ବର୍ତ୍ତମାନ ତ କେହି ପ୍ରଶାସନ ଆମ ପତ୍ର ବସି ପହଞ୍ଚି ନାହାନ୍ତି। ଦେଖନ୍ତୁ, ଗ୍ରାମବାସୀ ଯାହା ପ୍ରତିକ୍ରିୟା ଦେଉଥିଲେ ତାଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିନାହାନ୍ତି, ହେଲେ ସେମାନେ ଆସି ନିଜ ଇଚ୍ଛାରେ ଏଠି ରହିବା ପରେ ସ୍ଥାନୀୟ ସରପଞ୍ଚ ଆସି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ଖାଇବାକୁ ଦେବେ କି ତାଙ୍କୁ ସୁବିଧା ଯୋଗାଇ ଦେବେ, ସେହି ଭରସା ନେଇ ସେମାନେ ଏଠି ରହିଛନ୍ତି। ଆଉ ଜଣେ ଗ୍ରାମବାସୀ ଆମ ପାଖରେ ଅଛନ୍ତି, ସିଏ ଏଇ ବାତ୍ୟାକୁ ନେଇ କେତେ ଭୟଭୀତ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ମଉସା, ଆପଣ ଯେଉଁ ଆସିକି ଏଇ ଘରେ ରହିଛନ୍ତି, ଆଉ କ'ଣ ପାଇଁ ରହିଛନ୍ତି, ଆଉ ଏପର୍ଯ୍ୟନ୍ତ ଆପଣଙ୍କର ହେଉଛି କ'ଣ ସୁବିଧା ଏଠି କରାହେଇଛି ପ୍ରଶାସନ? ଏଠି କୌଣସି ସୁବିଧା କରାଯାଇନି, ଅବଶ୍ୟ କୁପାରୀ ପଞ୍ଚାୟତର ଆସିଥିଲେ, ଅବଶ୍ୟ କହିଦେଇଯାଇଛନ୍ତି ଯେ ଆଉ ଲୋକ ଗଣତି ଯେ ଚାଳ ଘର ଯାହାର ଅଛି ସେ ଆସନ୍ତୁ, ଆମେ ଆସିଥିଲୁ, ଲିଷ୍ଟ କରିଛନ୍ତି, ଆମେ ସକାଳ ପୂର୍ବରୁ ଉପାସ ରହିଛୁ, ଆଜି ପର୍ଯ୍ୟନ୍ତ ବି ବର୍ତ୍ତମାନ ସୁଦ୍ଧା ବି ଖାଦ୍ୟ ବି ମାନେ ଦିଆଯାଇନାହିଁ। ଏ ଯେଉଁ ଖାଇବା ଦେଇନାହାନ୍ତି, ଆପଣ କହିଲେଣି ସରପଞ୍ଚଙ୍କୁ ଯେ ଖାଇବା କାହିଁକି ଦେଇନାହାନ୍ତି, ଲେଟ୍ ହେଲାଣି ବୋଲି? ସେ ବିଷୟରେ ଆମେ କିଛି ଆମେ କହିନାହୁଁ, ସେ କହିଦେଇଗଲେ ତ ଆମେ ପଠେଇବୁ। ଆପଣ ଏକା ଆସୁଛନ୍ତି ନା ପରିବାର ସଦସ୍ୟ ସମସ୍ତେ ଆସୁଛନ୍ତି? ନା ନା, ପରିବାର ସମସ୍ତେ ଆସୁଛନ୍ତି। ଏଠି ରହିବା ପାଇଁ ସୁବିଧା ଅଛି ତ? ରହିବା ପାଇଁ ସୁବିଧା ସ୍କୁଲ ଅଛି, ଅବଶ୍ୟ ତଥାପି ମହିଳା ସମିତି ଅଛି, ସବୁ ସୁବିଧା ଅଛି। ଦେଖନ୍ତୁ, ଗ୍ରାମବାସୀ ଯାହା ପ୍ରତିକ୍ରିୟା ଦେଉଥିଲେ ହେଉଛି ଏବେ ସୁଦ୍ଧା ତାଙ୍କ ପାଖରେ ଖାଇବା ପହଞ୍ଚି ନାହିଁ କି କୌଣସି ସୁବିଧା କରାଯାଇନି, ତଥାପି ସେମାନେ ଆଶା ରଖିଛନ୍ତି ସରକାର ତାଙ୍କୁ ଖାଇବା ଯୋଗାଇ ଦେବେ ଏବଂ ବ୍ୟବସ୍ଥା ସମସ୍ତ ବ୍ୟବସ୍ଥା କରିବେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ମନୋଜ କୁମାର ପ୍ରଧାନ, ଅର୍ଗସ୍ ନ୍ୟୁଜ୍।